ଆପଣଙ୍କର ବାରମ୍ବାର ମିସ୍କାରେଜ୍ ହେଉଛି କି ମାନେ ପିଲା ଛୁଆ ରହୁନି, ଗୋଟିଏ କାମ କରିବେ, ଗୋଟେ ଲାଲ କଲର୍ର ସୂତା ନେବେ ହେଲା। ହାତରେ ବାନ୍ଧିଲା ବେଳେ ଯେମିତି ଆମେ ବ୍ରତ ଯେତିକି ବଡ଼ ରହୁଛି ସେତିକି ବଡ଼ ସୂତା ନେବେ ଲାଲ କଲର୍ର, ମା ଦୁର୍ଗାଙ୍କୁ ଅର୍ପଣ କରିବେ ହେଲା। ଦୁର୍ଗାଙ୍କ ମନ୍ଦିର ଯିବେ, ଅର୍ପଣ କରିବେ। ସେଠି ଗୋଟେ ମନ୍ତ୍ର ଆପଣଙ୍କୁ କହୁଛି, ସେଇ ମନ୍ତ୍ରଟିକୁ 108 ଥର ପାଠ କରିବାର ଅଛି। ଓಂ ଦୁମ୍ ଦୁର୍ଗାୟ ନମଃ। ଏହି ମନ୍ତ୍ରଟିକୁ ସେଇଠି ବସିକି 108 ଥର ପାଠ କରିବେ। ମାଆଙ୍କୁ ଅର୍ପଣ କରାଯାଇଥିବା ନାଲି ସୂତାକୁ ଆପଣ ଆଣିକି ନିଜର ବାମ ହାତରେ ଲଗାଇବେ ହେଲା। ଏବଂ ଯେତେବେଳେ ଆପଣଙ୍କର କୌଣସି ସନ୍ତାନ କିମ୍ବା ସନ୍ତତି ହେଇଯିବ, ସେଇ ସୂତାଟିକୁ ଆପଣଙ୍କ ହାତରୁ କାଢ଼ି ପିଲା ହାତରେ ବାନ୍ଧିଦେବେ। ଦ୍ୱିତୀୟ କଥା ହେଉଛି, ପୌଷ ମାସରେ ପୁତ୍ରତା ଏକାଦଶୀ ପଡ଼େ। ଯଦି ଆପଣ ଏଇ ବ୍ରତଟିକୁ ମଧ୍ୟ କରନ୍ତି ତାହେଲେ ଆପଣଙ୍କର ସନ୍ତାନ କଷ୍ଟ ଯାହା ବି ଥିବ ତାହା ମଧ୍ୟ ଦୂର ହୋଇଥାଏ। ତ ଏଇ ଯେଉଁ ପୁତ୍ରତା ଏକାଦଶୀର ଯାହା ବି କିଛି ବିଧିବିଧାନ ରହିଛି ଆପଣ ପୁତ୍ରତା ଏକାଦଶୀ ବହିରୁ ପାଇଯିବେ ହେଲା। ତୃତୀୟ କଥା ହେଉଛି, ସ୍ତ୍ରୀ ଲୋକ ନିଜ ଖାଇବାର କିଛି ଅଂଶ ଗାଈକୁ ପ୍ରଥମେ ଦେଇକି ତାପରେ ନିଜେ ଭୋଜନ କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଏବଂ ଚତୁର୍ଥ କଥା, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ପ୍ରତି ସୋମବାର ଦିନ କିଛି ଆଖୁ ରସ ସହ 108 ବେଲପତ୍ରରେ ଶ୍ରୀରାମ ଲେଖିକି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ନିଃସନ୍ତାନ ଯୋଗ ଖଣ୍ଡନ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇପାରିବ। ରହିଲି, ନମସ୍କାର।